ଗୋଟେ ସହରରେ ଜଣେ ଡକ୍ଟର ରହୁଥିଲେ ତାଙ୍କ ପରିବାର ସହିତ। ପରିବାର କହିବାକୁ ଗଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ। ଗୋଟେ ଅଜଣା ରୋଗରେ ତାଙ୍କ ସ୍ତ୍ରୀ ଚାଲିଗଲେ, ବାକି ସେ ତାଙ୍କ ପୁଅ ସହ ଏକା ରହୁଥାନ୍ତି। ପୁଅଟିର ନାଁ ବିକାଶ। ବିକାଶ କଲେଜରେ ପଢ଼ିବ। ତା ବାପା ଚାହୁଁଛନ୍ତି ସେ ପାଠ ପଢ଼ି ଡକ୍ଟର ହଉ, କିନ୍ତୁ ବିକାଶର ଡାକ୍ତରୀ ପାଠ ପ୍ରତି ଇଚ୍ଛା ନାହିଁ। ସେ ତା ହିସାବରେ ପାଠ ପଢ଼ିବ ବୋଲି କହିଲା। ହେଲେ ଡାକ୍ତର ବାବୁ ତା କଥାରେ ରାଜି ନାହାନ୍ତି। ସେ ଚାହୁଁଛନ୍ତି ସେ ଯେମିତି ଆଜି ଗୋଟେ ଭଲ ପୋଜିସନରେ ଅଛନ୍ତି, ତାଙ୍କ ପୁଅ ବି ସେମିତି ହଉ। ଆଜି ତାକୁ ତା ବାପା ନାଁରେ ଜାଣୁଛନ୍ତି, କାଲି ତା ନାଁରେ ତା ବାପାକୁ ଜାଣିବେ। ବିକାଶର କଲେଜରେ ଆଡ଼ମିସନ୍ ହେଇଗଲା। ସେ କଲେଜ ଯାଉଥାଏ। ବିକାଶ ତା ମାଆକୁ ବହୁତ ଭଲ ପାଉଥିଲା। ସେ ତା ମାଆକୁ ହରେଇ ପୁରା ଭାଙ୍ଗି ପଡ଼ିଥାଏ। ନା ତାର ପାଠ ପଢ଼ାରେ ମନ ଲାଗୁଥାଏ, ନା ଅନ୍ୟ କେଉଁଥିରେ। ଦିନେ କ୍ଲାସରେ ଟିଚର ପଢ଼ାଉଥାନ୍ତି ଆଉ ବିକାଶ ଅନ୍ୟମନସ୍କ ଥାଏ। ତାକୁ ତା ଟିଚର ପାଠ ପଚାରିଲେ ଆଉ ବିକାଶକୁ ଆସିଲାନି ତା ଉତ୍ତର, ଆଉ କ୍ଲାସ୍ ଟିଚରକୁ ପ୍ରିନ୍ସିପାଲଙ୍କ ପାଖକୁ ଉଠେଇଦେଲେ। ଆଉ ସେ ସେମିତି ପ୍ରିନ୍ସିପାଲଙ୍କ ରୁମ୍ ବାହାରେ ଠିଆ ହୋଇ ରହିଥାଏ। ଜଣେ ସ୍ତ୍ରୀ ଲୋକ ଆସିଥିଲେ ଆଉ ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ବିକାଶ ତାଙ୍କୁ ଦେଖି କହିଲା କି ଏ କଲେଜ ବିଲକୁଲ ଭଲ ନୁହେଁ, ଏଠି ପାଠପଢ଼ା ବହୁତ ବୋରିଂ, ଏଠି ଆଡ଼ମିସନ୍ ନିଅନି। ଝିଅଟି ତା କଥା ଶୁଣିଲେ ଆଉ ହସିକି ଚାଲିଗଲେ ପ୍ରିନ୍ସିପାଲଙ୍କ ରୁମ୍କୁ। ତା ପରଦିନ ବିକାଶ କଲେଜ ଯାଇଥାଏ। ହଠାତ୍ ସେ ସ୍ତ୍ରୀ ଲୋକ ଜଣକ କ୍ଲାସ୍ ରୁମ୍କୁ ଆସିଲେ ଆଉ ଜଣେ ଟିଚର ଆସି କହିଲେ, ଇଏ ହେଉଛନ୍ତି ତୁମ ନୂଆ କ୍ଲାସ୍ ଟିଚର। ତାଙ୍କୁ ଦେଖି ବିକାଶ ଆଶ୍ଚର୍ଯ୍ୟ ବି ହୋଇଗଲା ଆଉ ସେ ସେମିତି ସବୁ କହିଥିବାରୁ ନିଜକୁ ବହୁତ ଖରାପ ଭାବୁଥିଲା ଆଉ ସେ ତାଙ୍କ ଆଖିକୁ ଚାହିଁ ପାରୁନଥିଲା ଆଉ ସେ ବାହାନା କରି ବାହାରକୁ ଚାଲିଗଲା। ଟିଚର ଯିବା ବେଳେ ବିକାଶକୁ ଅନ୍ୟ ଏକ ଖାଲି କ୍ଲାସ୍ ରୁମ୍ରେ ବସିଥିବାର ଦେଖିଲେ ଆଉ ତା ପାଖକୁ ଯାଇ ପଚାରିଲେ କି କ୍ଲାସ୍ ନକରି ଏଠି କାହିଁକି ଏକା ବସିଛ? ବିକାଶ କହିଲା କି କ୍ଲାସ୍ ଗୁଡ଼ା ବହୁତ ବୋରିଂ ଆଉ ମୋତେ କ୍ଲାସ୍ କରିବାକୁ ଚାହୁଁନି, ତେଣୁ ମୁଁ ବାହାନା କରି ଚାଲି ଆସିଥିଲି। ତାପରେ ସେ ଟିଚର ଜଣକ ଭାବିଲେ କି କେମିତି କ୍ଲାସ୍ କଲେ ପିଲା ଇଣ୍ଟରେଷ୍ଟ ନେବେ ପଢ଼ିବାକୁ। ତାପରେ ସେ ଗୋଟେ ନୂଆ ଶୈଳୀରେ ପଢ଼େଇବାକୁ ଲାଗିଲା ଆଉ ବିକାଶକୁ ତାଙ୍କ ପାଠପଢ଼ା ବହୁତ ଭଲ ଲାଗିଲା। ସେ ସବୁବେଳେ କ୍ଲାସ୍ ଯିବାକୁ ଲାଗିଲା, ପାଠ ପଢ଼ିବାକୁ ଲାଗିଲା। ଥରେ ତା ଟିଚର ପଚାରିଲେ କି ବିକାଶ, ତମେ ସବୁବେଳେ ଏମିତି ଚୁପଚାପ କାହିଁକି, ନା କାହିଁକି କାହା ସାଙ୍ଗ ହେବାର ମୁଁ ଦେଖିଛି, ନା କଥା ହେବାର। ବିକାଶ ସବୁ କଥା କହିଲା। ବାପା ଚାହୁଁଥିଲେ ମୁଁ ଡକ୍ଟର ହୁଏ ଆଉ ମୋ ମାଆକୁ ହରାଇଛି। ବାପା ସବୁବେଳେ ନିଜ କାମରେ ବ୍ୟସ୍ତ, ମୋତେ କେବେ ସମୟ ଦିଅନ୍ତିନି ଆଉ ମୁଁ ନିଜକୁ ସବୁବେଳେ ଏକୁଟିଆ ଭାବେ। ତା ଟିଚର କହିଲେ, ତୁମେ ସବୁ କଥା ମୋତେ ସେୟାର କରିପାରିବ, ଚିନ୍ତା କରନି, ମୁଁ ଅଛି। କିଛି ଦିନ ଗଲା ପରେ ବିକାଶ ତା ଟିଚର ସହ ବହୁତ ଭଲସେ ମିଶିବାକୁ ଲାଗିଲା। ଟିଚର ଜଣଙ୍କର ନାଁ ଥିଲା ଅନିତା। ସେ ଜଣେ ବିବାହିତା ନାରୀ, ହେଲେ ତାଙ୍କ ସ୍ୱାମୀ ତାଙ୍କୁ ବିଲକୁଲ ଭଲ ପାଆନ୍ତିନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ବିକାଶର ବାର୍ଥଡେ ଥାଏ ଆଉ ତା ବାପା ଘରେ ନଥାନ୍ତି ତା ବାର୍ଥଡେ ମନେଇବାକୁ। ବିକାଶର ତା ମା କଥା ବହୁତ ମନେ ପଡ଼ୁଥାଏ। ତା ମା ସବୁ ବର୍ଷ ତା ବାର୍ଥଡେ ଧୁମଧାମରେ ମନାନ୍ତି ଆଉ ଆଜି ତା ମା ନାହାନ୍ତି, ସେ କଥା ଭାବି ସେ ବହୁତ କାନ୍ଦୁଥିଲା। ହଠାତ୍ ତା ଟିଚର ଆଉ ତା ସାଙ୍ଗମାନଙ୍କ ଆସି ତା ଘରେ ପହଞ୍ଚିଲେ ତା ଜନ୍ମଦିନ ମନେଇବାକୁ। ସେ ଏହା ଦେଖି ବହୁତ ଖୁସି ହେଇଗଲା ଆଉ କହିଲା, ମୋ ମା ପରେ ଆପଣ ଜଣେ ଯିଏ କି ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ସେବେଠୁ ସେ ତା ଟିଚରକୁ ବହୁତ ପସନ୍ଦ କରିବାକୁ ଲାଗିଲା। ସେ ଏ କଥା କେମିତି ତା ଟିଚରକୁ କହିବ ଜାଣିପାରିଲାନି। ସେ ଦିନେ ଯାଇ ତା ଟିଚରକୁ ତା କଥା ଶୁଣିବା ପାଇଁ କହିଲା। ଅନିତା ବି ବହୁତ ଭଲ ଟିଚର ଥିଲେ। ସେ ସବୁବେଳେ ପିଲାମାନଙ୍କ ଅସୁବିଧା ଶୁଣୁଥିଲେ, ବୁଝୁଥିଲେ। ସେ ଭାବିଲେ କି ବିକାଶର କିଛି ଅସୁବିଧା ହେଇଛି ଆଉ ସେ ସେଇଟା କହିବା ପାଇଁ ଚାହୁଁଛନ୍ତି। ସେ ବିକାଶ କଥା ଶୁଣିଲେ। ବିକାଶ କହିଲା କି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ବହୁତ ଭଲ ପାଇ ବସିଛି। ଅନିତା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ବିକାଶକୁ ବୁଝାଇଲା କି ଦେଖ, ମୁଁ ବିବାହିତ ଆଉ ମୋ ବୟସ ତୁମଠୁ ବହୁତ ଅଧିକ ଆଉ ମୁଁ ତୁମ ଗୁରୁ। ଏସବୁ କଥା ମନରୁ ବାହାର କରି ପାଠ ପଢ଼ାରେ ମନ ଦିଅ। ଦିନେ କଲେଜରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଥିଲା। ସମସ୍ତେ ରକ୍ତଦାନ କରୁଥିଲେ ଆଉ ଅନିତା ମ୍ୟାଡ଼ାମ୍ ବି ରକ୍ତଦାନ କଲେ ଆଉ ବିକାଶକୁ ବୁଝିଲେ, ଏହା ହେଉଛି ଗୋଟେ ପୁଣ୍ୟ କାମ। ଏ ରକ୍ତରେ ଯଦି କାହା ଜୀବନ ବଞ୍ଚୁଛି ତ ଆମକୁ ଏମିତି ରକ୍ତଦାନ କରିବା କଥା। ତା ପରଦିନ ପ୍ରିନ୍ସିପାଲ ଅନିତାକୁ ଡାକି କହିଲେ କି କାଲି ଯେଉଁ ବ୍ଲଡ଼ ଦେଇଥିଲ, ଆଜି ତାର ଟେଷ୍ଟ ରିପୋର୍ଟ ଆସିଛି ଆଉ ତୁମକୁ ଗୋଟେ ବହୁତ ବଡ଼ ରୋଗ ହୋଇଛି ଆଉ ସେ ରୋଗ ହେଲା HIV। Anita ବହୁତ ଡରିଗଲା ଆଉ କହିଲା, ଏ କେମିତି ସମ୍ଭବ? ଅନିତା ବହୁତ କାନ୍ଦିଲା ଆଉ ଘରକୁ ଚାଲିଗଲା। ସେସବୁ କଥା ତା ସ୍ୱାମୀକୁ କହିଲା ଆଉ ତା ସ୍ୱାମୀ ତାଙ୍କୁ ହିଁ ଭୁଲ ବୁଝିଲା। ଅନିତା ଭାବୁଥାଏ ତାକୁ ଏତେ ବଡ଼ ରୋଗ କେମିତି ହେଲା। ସେ ଜାଣିବାକୁ ଚାହିଁଲା। ସେ ତା ସ୍ୱାମୀର ସବୁ ଡକୁମେଣ୍ଟ ଖୋଜିଲା ଆଉ ସେଥିରୁ ଗୋଟେ ରିପୋର୍ଟ ପାଇଲା। ସେଇଟା ତା ସ୍ୱାମୀର ବ୍ଲଡ଼ ଟେଷ୍ଟ ରିପୋର୍ଟ ଥିଲା ଆଉ ସେଥିରେ ତା ସ୍ୱାମୀକୁ HIV+ ବୋଲି ଲେଖା ହୋଇଥିଲା। ସେ ତା ସ୍ୱାମୀଙ୍କୁ ପଚାରିଲେ, ତୁମେ ଏକଥା ଆଜିକୁ 6 ମାସ ହେଲାଣି ଜାଣିଥିଲ ଆଉ ମୋତେ କାହିଁକି ଲୁଚେଇଲ? କାହିଁକି ମୋ ଜୀବନ ବର୍ବାଦ କରିଦେଲ? କଲେଜରେ ପିଲାମାନେ ତା କ୍ଲାସ୍ କରିବାକୁ ମନା କରିଦେଲେ। କଲେଜ ମ୍ୟାନେଜମେଣ୍ଟ ଅନିତାକୁ କଲେଜ ଛାଡ଼ିବାକୁ କହିଲେ। ଅନିତା ବହୁତ କାନ୍ଦିଲା, ବହୁତ ରିକ୍ୱେଷ୍ଟ କଲା। ତା ପାଖରେ ଚାକିରିଟା ଛଡ଼ା କିଛି ନଥିଲା। ସେ ତା ସ୍ୱାମୀ ଆଉ ଘର ଛାଡ଼ି ଚାଲି ଆସିଥିଲା, କାହିଁକିନା ତା ସ୍ୱାମୀ ତା ବିଶ୍ୱାସ ଭରସା ଭାଙ୍ଗି ଦେଇଥିଲା। ସେ ଆଉ ତା ସହ ରହିବାକୁ ଚାହୁଁନଥିଲା। ବିକାଶ କହିଲା, ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି ମୋ ପାଇଁ। ମୋତେ ସୁଯୋଗ ଦିଅନ୍ତୁ ଆପଣ ଆପଣଙ୍କ ପାଇଁ କିଛି କରିବାକୁ। ସେ ତା ବାପାଙ୍କ ସହ କଥା ହେଲା ଆଉ ତା ବାପା ଅନିତାକୁ ଘରେ ରଖିବାକୁ ରାଜି ହେଇଗଲେ। ଆଉ ଅନିତା ଘରେ ରଖିଲେ, ତା ଚିକିତ୍ସା କଲେ। ବିକାଶର ବାପା ଅନିତାକୁ କହିଲେ, ଆଜି ଯଦି ବିକାଶ ଏତେ ବାଟ ଆସିଛି କେବଳ ଆପଣଙ୍କ ପାଇଁ। ମୁଁ ବହୁତ ଚିନ୍ତା କରୁଥିଲା ତା ପାଠପଢ଼ାକୁ ନେଇ। ମୁଁ ଭାବିନଥିଲି ସେ ଏତେ ଭଲ ପାଠ ପଢ଼ିବ। ଏସବୁ ସମ୍ଭବ ଆପଣଙ୍କ ପାଇଁ। ଅନିତା ବିକାଶଙ୍କ ଘରେ ରହିଲା। ଏମିତି ବହୁତ ଦିନ ବିତିଗଲା। ବିକାଶ ବହୁତ ଯତ୍ନ ନେଉଥାଏ ଅନିତାର। ବିକାଶର କେୟାର ଦେଖି ଅନିତା ବି ବିକାଶକୁ କୋଉଠି ନା କୋଉଠି ପସନ୍ଦ କରିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ତା ସୀମା କୋଉ ପର୍ଯ୍ୟନ୍ତ। ଦିନେ ବିକାଶ ଘରେ ନଥିବା ବେଳେ ଅନିତା ଘର ଛାଡ଼ି କେଉଁଆଡ଼େ ଚାଲିଗଲା ଆଉ ଗଲାବେଳେ ବିକାଶ ପାଇଁ ଚିଠିଟିଏ ଲେଖିକି ଯାଇଥିଲା। ବିକାଶ ସେ ଚିଠିଟା ପାଇଲା ଆଉ ପଢ଼ିଲା। ସେଥିରେ ଲେଖାଥିଲା, ବିକାଶ, ତମେ ଆଜି ଯାଏଁ ମୋ ପାଇଁ ବହୁତ କିଛି କରିଛ। ଏଇ କିଛି ଦିନରେ ମୋତେ ଅଟେ ଖୁସି ଦେଇଛ, ଯୋଉଟା ମୁଁ ମୋର ପୁରା ଲାଇଫ୍ ଭିତରେ ପାଇନି। ଏତେ ଭଲ ପାଇବା, ଅଟେ ଯତ୍ନ ଆଜି ଯାଏଁ ମୋର କେହି କରିନାହାନ୍ତି। ମୁଁ ଜାଣିଛି ତୁମେ ତୁମ ମାଆଙ୍କୁ ହରେଇ ବହୁତ କଷ୍ଟ ପାଇଛ, ଆଉ ମୁଁ ଯିବା ପରେ ବି ତମେ ସେମିତି କଷ୍ଟ ପାଇଥାନ୍ତ। ମୁଁ ତୁମକୁ କଷ୍ଟରେ ଦେଖିପାରିବିନି। ମୁଁ ତମଠୁ ବହୁତ ଦୂରକୁ ଚାଲିଯାଉଛି। ବିକାଶ ଚିଠି ପଢ଼ି ବହୁତ କାନ୍ଦିଲା। ବିକାଶର ଭଲ ପାଇବା ସଚ୍ଚା ଥିଲା। ବିନା କିଛି ଆଶା ରଖି ସେ ଭଲ ପାଇ ଚାଲିଥିଲା। ସେ ତ ଖାଲି ଅନିତାର ଖୁସି ଚାହୁଁଥିଲା, ବାସ୍। ଆଉ ସଚ୍ଚା ପ୍ରେମରେ କେବେ ବି ସ୍ୱାର୍ଥ ନଥାଏ। ସେ ତ ନିସ୍ୱାର୍ଥ ଭଲ ପାଇବା ହୋଇଥାଏ।